ନମସ୍କାର, ମୁଁ କପିଲ କୁମାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଙ୍ଗୁଏଜ୍ ଗୁରୁକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯେତେବେଳେ ବଜାରକୁ ଯାଉ କି ଦୋକାନକୁ କିମ୍ବା ସପିଂ ମଲ୍କୁ ଆମେ ଯାଉଛୁ, ସେତେବେଳେ ଆମେ କିଛି ଜିନିଷ କିଣିଲା ବେଳେ ଆମେ କିଛି ସଂଖ୍ୟାର ବ୍ୟବହାର କରିଥାଉ। 20, 20, 40, 40, 100, 100, ଏମିତି କିଛି ଜିନିଷ କିଣିଲା ବେଳେ ଆମେ ପଇସା ଆକାରରେ ଦେଉ। ତାକୁ ଆମେ ଇଂରାଜୀରେ କିମ୍ବା ହିନ୍ଦୀରେ ଏମିତି ବ୍ୟବହାର କରିଥାଉ। ଆମେ କେମିତି ସେଇ ପଇସା ଦେଲା ବେଳେ ତାକୁ କେମିତି କନ୍ନଡ଼ରେ କହିବା, ଆଜି ଆମେ ତାହା ଶିଖିବା। ମୁଁ ଆଜି ଆପଣମାନଙ୍କୁ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା କହିବି କନ୍ନଡ଼ରେ। ଆପଣମାନେ ମନେ ରଖନ୍ତୁ, ଯାହାକି ଆପଣ ନିତ୍ୟ ପ୍ରତିଦିନ ବ୍ୟବହାରରେ କେଉଁଠି ଗଲେ ବି ଆପଣ ସେଇ ନମ୍ବର ଗୁଡ଼ିକୁ ମନେ ରଖିଲେ ଆପଣଙ୍କୁ ଲୋକଙ୍କ ସହିତ ଯୋଗାଯୋଗ କରିବାରେ ଆପଣଙ୍କୁ ସୁବିଧା ହେବ। ସେଇ କନ୍ନଡ଼ରେ ପ୍ରଥମ 1କୁ କନ୍ନଡ଼ରେ କ'ଣ କୁହାଯାଏ? କନ୍ନଡ଼ ଭାଷାରେ 1କୁ ಒಂದು। ଇଏ ହେଉଛି ଓ କନ୍ନଡ଼ ଭାଷାରେ, ଇଏ ଅନୁସ୍କାର ଆମେ, ଇଏ ଦ, ସେଥିରେ ହ୍ରସ୍ୱ। ଆମେ ଯଦି ଏହାକୁ ମୁଁ ଓଡ଼ିଆରେ ଲେଖିବି ଏମିତି, ଓ, ଇଏ ଓର ଅନୁସ୍କାର, ଇଏ ଦର ହ୍ରସ୍ୱ। କନ୍ନଡ଼ ଭାଷାରେ 1କୁ ಒಂದು, ಒಂದು କୁହାଯାଏ। କନ୍ନଡ଼ ଭାଷାରେ 2କୁ କ'ଣ କୁହାଯାଏ? କନ୍ନଡ଼ ଭାଷାରେ 2କୁ ಎರಡು। ଇଏ ଏ, ଇଏ କନ୍ନଡ଼ ଭାଷାରେ ର, ଇଏ ଡ। ତାକୁ ମୁଁ ଯଦି ଓଡ଼ିଆରେ ଲେଖିବି ଏମିତି, ଏ ର ଡୁ। ଏରଡୁର ଅର୍ଥ 2। ସେମିତି ಮೂರು। ಮೂରୁର ଅର୍ଥ କନ୍ନଡ଼ ଭାଷାରେ 3, ಮೂರು। ଇଏ କନ୍ନଡ଼ ଭାଷାରେ ମୋ, ୟାକୁ ଆମେ କହିବା। ସେଥିରେ ଓ କାର, ଇଏ ର, ଇଏ ର ହ୍ରସ୍ୱ। ତାକୁ ଯଦି ମୁଁ ଓଡ଼ିଆରେ ଲେଖିବି, ମୋର, ମୋରୁର ଅର୍ଥ 3। କନ୍ନଡ଼ ଭାଷାରେ 4କୁ ನಾಲ್ಕು କୁହାଯାଏ। ଇଏ କନ୍ନଡ଼ ଭାଷାରେ ନ, ଇଏ ଦନ୍ତା ନ, ସେଥିରେ ଆକାର ନା, ଇଏ ଲ, ସେଥିରେ କ। ଆମେ ଯେମିତି କ ଲେଖୁଛୁ, କରେ କ କି ଲରେ କ, ଏମିତି। ଇଏ ସେଥିରେ ହ୍ରସ୍ୱ ଇଏ।